ଭଲ ସମୟ ଆସିବା ପୂର୍ବରୁ ମାତା ଲକ୍ଷ୍ମୀ ଦେଇଥାନ୍ତି ଏହି 5ଟି ସଂକେତ। ବନ୍ଧୁଗଣ, ବର୍ତ୍ତମାନ ଜୀବନରେ ସମସ୍ତଙ୍କର ଟଙ୍କା ପଇସାର ଆବଶ୍ୟକତା ବହୁତ ରହିଛି। ଧନର ଅଭାବ ରହିଲେ ଜୀବନରେ ଦୁଃଖ କଷ୍ଟରେ ଅତିବାହିତ ହୋଇଥାଏ। ବର୍ତ୍ତମାନ ଧନର ମହତ୍ତ୍ୱ ଅଧିକ ହୋଇଥାଏ। କଥାରେ କୁହାଯାଏ ଯେ ଧନର ଦ୍ୱାର ସମ୍ପର୍କରେ ଖୁସି କିଣି ହୋଇନଥାଏ, କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଯଦି ଧନ ଆପଣଙ୍କ ପାଖରେ ଥାଏ ତେବେ ଖୁସି ଆପଣଙ୍କ ପାଖରେ ଆପେ ଆପେ ମିଳିଯାଏ। ବନ୍ଧୁଗଣ, ଧନର କାମନା ପ୍ରତ୍ୟେକ ବ୍ୟକ୍ତି କରିଥାନ୍ତି। ସମସ୍ତେ ଧନବାନ ହେବାର ସ୍ୱପ୍ନ ଦେଖିଥାନ୍ତି। ପ୍ରାୟ ସମସ୍ତ ବ୍ୟକ୍ତି ଧନବାନ ହେବାର ଆକାଂକ୍ଷା ରଖି ଦିନରାତି ପରିଶ୍ରମ କରି ଧନ କମାଇବାରେ ଲାଗିଥାନ୍ତି। ଜୀବନରେ ଏକ କଟୁ ସତ୍ୟ ଯେ ଯାହା ପାଖରେ ଧନ ରହିଥାଏ ତା ହାତ ମୁଠାରେ ପୁରା ଦୁନିଆ ରହିଥାଏ, କିନ୍ତୁ ଗରିବ ବ୍ୟକ୍ତି ପାଖରେ କେହି ବି ରହିନଥାନ୍ତି। ତେଣୁ ସମସ୍ତେ ଧନବାନ ହେବା ପାଇଁ ମା ଲକ୍ଷ୍ମୀଙ୍କର ଆରାଧନା କରିଥାନ୍ତି। ମା ଲକ୍ଷ୍ମୀ ଯେତେବେଳେ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ସେତେବେଳେ କିଛି ନା କିଛି ସଂକେତ ମିଳିଥାଏ। ମୁଁ ଆଜି ଆପଣଙ୍କୁ ଏହି ସଂକେତ ଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି। 1ରେ, ବନ୍ଧୁଗଣ, ଯଦି ଆପଣଙ୍କ ଘରେ କଳା ରଙ୍ଗର ପିମ୍ପୁଡ଼ି ଗୋଲ ଆକାରରେ ବୁଲୁଥାନ୍ତି ତେବେ ଏହାକୁ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ବୋଲି ମନାଯାଏ। ଏହାକୁ ଝାଡ଼ୁ ଦ୍ୱାରା ଘର ବାହାରକୁ ବାହାର କରନ୍ତୁ ନାହିଁ, ବରଂ ଏମାନଙ୍କୁ ଅଟା, ଚିନି ଖାଇବା ପାଇଁ ଦିଅନ୍ତୁ ଓ ହଳଦୀ କୁକୁମ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଏହାକୁ ଶୁଭ ବୋଲି ମନାଯାଏ। 2. ଏହି ପିମ୍ପୁଡ଼ି ପରି ଝିଟିପିଟିକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମନାଯାଏ। ଯଦି ଆପଣଙ୍କ ଘରେ ଗୋଟିଏ ସ୍ଥାନରେ 3ଟି ଝିଟିପିଟି ଦେଖିବାକୁ ମିଳେ ତେବେ ଏହାକୁ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ବୋଲି ମନାଯାଏ। 2 ଜଣ ଝିଟିପିଟି ଯଦି ଜଣେ ଅନ୍ୟ ଜଣର ପିଛା କରୁଥିବା ଦେଖନ୍ତି ତେବେ ଏହାକୁ ଘରର ଉନ୍ନତିର ସଂକେତ ମାନାଯାଏ। ଏବଂ ଆପଣ ଯଦି ଦୀପାବଳି ଦିନ ତୁଳସୀ ଚଉରାରେ ଯଦି ଝିଟିପିଟି ଦେଖାଯାଏ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। 3ରେ, ଯଦି ଆପଣଙ୍କ ଘରେ କୌଣସି ପକ୍ଷୀ ବସା ବାନ୍ଧିବାର ଦେଖାଯାଏ ତେବେ ଏହାକୁ ମଧ୍ୟ ଶୁଭ ବୋଲି ମନାଯାଏ। ଏହି ପକ୍ଷୀମାନଙ୍କର ଘରେ କେବେ ଭୁଲରେ ବି ଭାଙ୍ଗନ୍ତୁ ନାହିଁ। ଘରେ ପକ୍ଷୀ ବସା ବାନ୍ଧିବା ଲକ୍ଷ୍ମୀ ମାଙ୍କର ଆଗମନର ସଂକେତ ଅଟେ। ମା ଲକ୍ଷ୍ମୀଙ୍କର ବାହନ ପେଚା ଯଦି ଆପଣଙ୍କ ଆଖପାଖରେ ଦେଖାଯାଏ ତେବେ ଘରର ଉନ୍ନତିର ସଂକେତ ମିଳିଥାଏ। 4ରେ, ସକାଳେ ସନ୍ଧ୍ୟା ଯଦି ଆପଣଙ୍କୁ ଶଙ୍ଖ ଧ୍ୱନି ଶୁଣାଯାଏ ତେବେ ଏହାକୁ ମଧ୍ୟ ଶୁଭ ମନାଯାଏ। ଏଥିରୁ ଜଣାଯାଏ ଯେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବାର ସମ୍ଭାବନା ରହିଛି। 5ରେ, ବନ୍ଧୁଗଣ, ଯଦି ଆପଣଙ୍କ ଡାହାଣ ହାତର ପାପୁଲି ସର୍ବଦା କୁଣ୍ଡେଇ ହେଉଥାଏ ତେବେ ଏହା ଧନ ପ୍ରାପ୍ତିର ଶୁଭ ସଂକେତ ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିଛି ବୋଲି ମନାଯାଏ। ଯଦି ଆପଣଙ୍କ ସ୍ୱପ୍ନରେ ସାପ, ନେଉଳ, ପେଚା କିମ୍ବା ଝାଡ଼ୁ ଦେଖନ୍ତି ତେବେ ଆପଣଙ୍କର ନିକଟ ଭବିଷ୍ୟତରେ ଧନ ପ୍ରାପ୍ତିର ସମ୍ଭାବନା ରହିଛି ବୋଲି ଜଣାଯାଏ। ଆପଣ ଯଦି ଘରୁ ବାହାରିବା ସମୟରେ କାହାକୁ ଝାଡ଼ୁ ମାରୁଥିବା ଦେଖନ୍ତି କିମ୍ବା ସଫାସୁତୁରା କରୁଥିବା ଦେଖନ୍ତି ତେବେ ଏହାକୁ ଏକ ଶୁଭ ସଂକେତ ବୋଲି ମନାଯାଏ ଏବଂ ମା ଲକ୍ଷ୍ମୀଙ୍କର ଆଗମନ ରହିଛି ବୋଲି ଧରାଯାଏ। ଯଦି ଆମ ଲେଖାଟି ଆପଣଙ୍କୁ ଭଲ ଲାଗିଲା ତେବେ ତଳେ କମେଣ୍ଟ ବକ୍ସରେ ଆମକୁ ମତାମତ ଦେଇପାରିବେ ଏବଂ ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଆମେ ଆଗକୁ ମଧ୍ୟ ଏପରି ଅନେକ ପୋଷ୍ଟ ଆପଣଙ୍କ ପାଇଁ ଆଣିବୁ। ଧନ୍ୟବାଦ। ଆପଣଙ୍କୁ ଯଦି ପୋଷ୍ଟଟି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।